ଆମ୍ଭମାନଙ୍କର ଦୁଃଖୀ ଧନ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ ସେ କହୁଥିଲେ ଯେ ପୁରାତନ ବିଷୟକୁ ଲକ୍ଷ୍ୟ କରି, ଭବିଷ୍ୟତ ବିଷୟକୁ ଲକ୍ଷ୍ୟ କରି, ଯେ ମଣିଷମାନଙ୍କର ପ୍ରକୃତିକୁ ଲକ୍ଷ୍ୟ କରି ସେ କହୁଛନ୍ତି, ଯିଏ ତୁମକୁ ଗୋଟିଏ ଗାଲରେ ଚାପୁଡ଼ା ମାରେ, ତାହା ପ୍ରତି ତୁମେ ଅନ୍ୟଟି ମଧ୍ୟ ଦେଖାଇ ଦିଅ। ଏହି କଥାର ପ୍ରସଙ୍ଗଟି ଅନ୍ୟମାନେ ଶୁଣି ତାଙ୍କ ମନରେ ରଖି ଯୀଶୁଙ୍କୁ ମାରିବା ପାଇଁ ଚିନ୍ତା କରିଥିଲେ। ସେ ଗାଲ ଦେଖେଇବା ଲୋକ, ତାର ଗାଲରେ ଆମେ କେମିତି ମାରିବା? ତାର ଗାଲରେ ମାରି ଗୋଟିଏ ଗାଲରେ ତାର ଦାଢ଼ିକୁ ଧରିବା, ତା ଦାଢ଼ିକୁ ହାତରେ ଗୁଡ଼େଇବି, ଗୁଡ଼େଇଲା ପରେ ଗୋଟେ ପଟ ଦାନ୍ତ ଗାଲରେ ମାରି ଗୋଟେ ପଟ ଦାନ୍ତ ଝଡ଼ିଲା ପରେ ସିଏ ଆହୁରି ଗୋଟେ ଗାଲ ଦେଖେଇବା ପାଇଁ କହୁଥିଲା ପରା। ତେବେ ସେ ଆହୁରି ଗୋଟିଏ ଗାଲ ମଧ୍ୟ ଦେଖାଉ ବୋଲି ଆହୁରି ଗୋଟିଏ ଗାଲ ଦେଖାଇବାକୁ କହିଲେ। ଆଉ ପ୍ରଭୁ ଯୀଶୁ ସେଇ ପ୍ରସଙ୍ଗକୁ ନେଇକି ସେ ଆହୁରି ଗୋଟିଏ ଗାଲ ମଧ୍ୟ ଦେଖାଇଦେଲେ। ସେତେବେଳେ ସେ ଅନ୍ୟ ଗାଲ ମଧ୍ୟ ଦାନ୍ତ ସବୁ ଝଡ଼ିଲା। ଦୁଇଟା ଗାଲର ଦାନ୍ତ ସବୁ ଝଡ଼ିଲା, ଦାନ୍ତ କିଛି ରହିଲା ନାହିଁ। ସେ ବଳବାନ ହେଲେ, ସେ ଶକ୍ତିଯୁକ୍ତ ହେଲେ। ଈଶ୍ୱରଙ୍କର ଶକ୍ତି ପ୍ରାପ୍ତ ହୋଇ ସେ ଏହି କଥା ପ୍ରସଙ୍ଗ କରି କହିଥିଲେ। ସେଇଦିନ ଶତ୍ରୁମାନେ ଆସିଲେ, ଏହି ପ୍ରକାର କରି ତାଙ୍କ ଦାଢ଼ି ଧରି ଏହି ପ୍ରକାର ମାରିବାରୁ ଦିପଟର ଦାନ୍ତ ସବୁ ଝଡ଼ିଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସେଇ ପ୍ରସଙ୍ଗକୁ ନେଇ ସାରା ପୃଥିବୀ ଆଜି କାନ୍ଦୁଛି। ସାରା ପୃଥିବୀ ଆଜି ଯୀଶୁଙ୍କ ଦୁଃଖକୁ ନେଇ ଝୁରୁଛନ୍ତି। କାରଣ ଯୀଶୁ ଏକ ଦୁଃଖୀ ଲୋକ ପରି ଥିଲେ, କିନ୍ତୁ ସେ ଧାର୍ମିକ ହେଲେ ମଧ୍ୟ ପାପୀ ପରି ଦେଖାଯାଇଛନ୍ତି। ସେ ଧନୀ ପରି ହେଲେ ମଧ୍ୟ ଦରିଦ୍ର ପରି ଦେଖାଯାଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ କ୍ଷେତ୍ରରେ ଆମେମାନେ କ'ଣ କହିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସି ପିତାଙ୍କ ନିକଟରେ ଯେଉଁ ପ୍ରତିଜ୍ଞା କରି ଆସିଥିଲେ, ମୁଁ ନିଜର ପ୍ରାଣ ଦେବାକୁ ଯିବି, ନିଜର ଜୀବନ ଦେବାକୁ ଯିବି, ନିଜର ଶରୀର ଦେବାକୁ ଯିବି, ନିଜର ରକ୍ତ ଦେବାକୁ ଯିବି ବୋଲି ଆସି ନିଜର ଦାନ୍ତରୁ ସେ ପ୍ରଥମରେ ରକ୍ତ ଝରାଇଛନ୍ତି। ନିଜର ଦାନ୍ତ ସବୁ ଝଡ଼ିଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ଦିନରେ ଲୋକମାନେ ସମସ୍ତେ ମାରିବାକୁ ଆହୁରି ଅଧିକ ଆନନ୍ଦିତ, ଯୀଶୁଙ୍କୁ ପ୍ରହାର କରିବା ପାଇଁ ଆହୁରି ଅଧିକ ଆନନ୍ଦ। ଆଉ ଯୀଶୁଙ୍କ ଦେହରେ ମଧ୍ୟ ସେଇ ସମୟରେ 45ଟି କ'ଣ ଥିଲା, କୋରଡ଼ା ପ୍ରହାର ହେଇଥିଲା। ସେଇ କୋରଡ଼ାର ଛାଟରେ ମଧ୍ୟ ଲୁହାର ମେଖ ଯାକ, କଣ୍ଟା ଯାକ ଲାଗିଥିଲା। ଗୋଟିଏ କୋରଡ଼ା ମାରିଲେ ଦେହ ଯାକ ଗୁଡ଼ାଇ ଦେହ ଯାକର ମାଂସ ଛିଣ୍ଡାଇ କରି ଆଣୁଥିଲା। ଏହିପରି ଭାବରେ ଦେହ ଯାକ ରକ୍ତାକ୍ତ ହେଇଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ଏହିପରି ଘଟିଥିବା ବେଳର କଥା ଯୀଶୁ କହୁଛନ୍ତି କ'ଣ? ଯିଶାଇୟ 50 ଅଧ୍ୟାୟରେ ସେଇ କଥା ସେ କହୁଛନ୍ତି। ପ୍ରଭୁ ମୋହର କର୍ଣ୍ଣ ଫିଟାଇ ଅଛନ୍ତି, ପୁଣି ମୁଁ ବିରୁଦ୍ଧାଚାରୀ ହୋଇନାହିଁ କିମ୍ବା ପଛକୁ ଫେରି ନାହିଁ। ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କର୍ଣ୍ଣ ଫିଟାଇଛନ୍ତି। ସେ ସବୁ ବିଷୟ ସେ ଜାଣୁଛନ୍ତି। ପରମେଶ୍ୱର ତାଙ୍କ ସଙ୍ଗରେ ଅଛନ୍ତି। ଏତେ ଦୁଃଖ କଷ୍ଟ ହେଲେ ମଧ୍ୟ ଯେତେ ଲୋକଙ୍କର କଥା ତୁଚ୍ଛ ଜ୍ଞାନ କରିବା କଥା ସବୁ ଯୀଶୁ ଶୁଣୁଛନ୍ତି। ତାଙ୍କୁ ମାରିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରିବାଟା ଯୀଶୁ ଜାଣିଥିଲେ। ତଥାପି ଯୀଶୁ କହୁଛନ୍ତି, ପ୍ରଭୁ ସଦା ପ୍ରଭୁ ମୋହର କର୍ଣ୍ଣ ଫିଟାଇ ଅଛନ୍ତି, ପୁଣି ମୁଁ ବିରୁଦ୍ଧାଚାରୀ ହୋଇନାହିଁ। ଏ ମାରିବା ଲୋକମାନଙ୍କ ପାଇଁ ସେ ବିରୁଦ୍ଧରେ କଥା କହୁନାହାନ୍ତି। ସେ ବିରୁଦ୍ଧାଚାରୀ ହୋଇନାହାନ୍ତି କିଏ ବା ପଛକୁ ଫେରି ନାହାନ୍ତି। ମାଡ଼ ଖାଇବା ପାଇଁ ପ୍ରସ୍ତୁତ, ସେ ଆଗକୁ ଯାଇଛନ୍ତି। ଆଉ ଏତେ ସାହସର ସହିତ ସେ ମାଡ଼ ଖାଉଛନ୍ତି, ଏତେ ସାହସର ସହିତ ସେ ବର୍ତ୍ତମାନ ଜଗତ ପ୍ରତିମୁଖରେ, ଜଗତ ଆଗରେ ସେ କିପରି ଦୁଃଖ ଭୋଗ କରି ଯାତ୍ରା କରୁଛନ୍ତି, ସେଇ କଥା, ସେଇ ଦିନର କଥାକୁ ଆଜି ଲକ୍ଷ୍ୟ କରି ଆମେ ଶୁଣିବାକୁ ଯାଉଛୁ। ମୁଁ ପ୍ରହାରକ ପ୍ରତି ଆପଣା ପିଠି, ଯେତେ ମାରିବା ଲୋକମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିଠି ଦେଇଦେଲେ। ଯେତେ ମାରୁଛ ମାର, ଯେତେ କୋରଡ଼ା ବାଜିଲା, ଯେତେ ବାଡ଼ି ବାଜିଲା, ଯେତେ ଯାହା ବି ହେଇଛି, ସମସ୍ତ ଲୋକମାନଙ୍କ ପାଇଁ ପିଠି ଦେଇଦେଲେ। ସେ ପିଠିରେ ଯାହା ମାରିଛନ୍ତି, ଯେତିକି ମାରିଛନ୍ତି, ପୃଥିବୀରେ ସେମିତି ସମ୍ଭାଳି ସେତିକି ସମ୍ଭାଳିବା ଲୋକ, ସହ୍ୟ କରିବା ଲୋକ କେହି ଦେଖାଯାଉନାହାନ୍ତି। ଦାଢ଼ି ଉପାଡ଼ିବା ଲୋକମାନଙ୍କ ପ୍ରତି ଆପଣା ଗାଲ ପାତିଦେଲି। ପ୍ରଭୁ ଯୀଶୁ କହୁଛନ୍ତି, ଯେଉଁମାନେ ମୋତେ ଦାଢ଼ି ଉପାଡ଼ିବାକୁ ଆସିଥିଲେ, ସେମାନଙ୍କ ପାଇଁ ମୁଁ ନିଜର ଗାଲ ପାତିଦେଲି ବୋଲି ପ୍ରଭୁ ଯୀଶୁ କହୁଛନ୍ତି। ତାର ମାନେ ଦାଢ଼ିକୁ ଧରିକରି ଗୋଟିଏ ଗାଲରେ ମାରିଲେ, ଯେତିକି ମାରିଲେ ଦାନ୍ତ ସବୁ ଝଡ଼ିଲା। ତାପରେ ଅନ୍ୟଟି ଗାଲ ମଧ୍ୟ ସେମାନଙ୍କୁ ଦେଖେଇ ଦେବାରୁ ଦିପଟ, ଦୁଇ ପଟର ଦାନ୍ତ ସବୁ କ'ଣ ହେଲା? ଝଡ଼ିଗଲା। ସେତେବେଳେ ଦାନ୍ତ ଆଡ଼ରୁ କେତେ ରକ୍ତ ବହିଥିବ। ସେ ଥୁତୁର ହେଇଗଲେ, ଦାନ୍ତ ଜମା ଦେଖାଗଲା ନାହିଁ। ମୁଁ ଅପମାନ ଓ ଥୁତୁର ମୋହର ମୁଖ ଲୁଚାଇଲି ନାହିଁ। ଏତେ ଅପମାନ, ଏତେ ଦୁଃଖ ହେଲେ ମଧ୍ୟ, ଥୁତୁର ଦାନ୍ତ ସବୁ ଝଡ଼ିଯାଇଛି, ଥୁତୁର ହେଇକି ଦେଖାଯାଉଛନ୍ତି, ତଥାପି ତାଙ୍କ ମୁଖକୁ ଲୁଚାଇଲେ ନାହିଁ କିମ୍ବା ଲଜ୍ଜିତ ହେଲେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନଙ୍କ ଜୀବନରେ ଯାହା ଦେଖିପାରୁଛୁ ଯୀଶୁଙ୍କର ବିଷୟ, ସେଇ ବିଷୟକୁ ଲକ୍ଷ୍ୟ କଲେ ସତରେ ଆମ ପ୍ରତି ପ୍ରଭୁ ଯୀଶୁ ଦାନ୍ତ ଝଡ଼ି ଯାଇ, ମାଡ଼ରେ, ମାଡ଼ର ଜୋରରେ ଦାନ୍ତ ଝଡ଼ି ଯାଇଛି, ଦାନ୍ତ ଆଉ କିଛି ନଥିଲା, ଦେହ ଯାକ ରକ୍ତାକ୍ତ ହୋଇଛନ୍ତି, ହେଇଛି। ଆଉ ତାଙ୍କରି ଜୀବନରେ ଯେଉଁ ରକ୍ତାକ୍ତ ଶରୀର ଆସିଲା, ସେଇ ରକ୍ତାକ୍ତ ଶରୀର ପୃଥିବୀ ନିବାସୀମାନେ କେହି ମଧ୍ୟ କାହାକୁ ଦେଖିନାହାନ୍ତି, କେଉଁଠି ମଧ୍ୟ ଦେଖିନାହାନ୍ତି କି ଜାଣିନାହାନ୍ତି। କୌଣସି ଶାସ୍ତ୍ରରେ ମଧ୍ୟ ଏଇ ପ୍ରକାର ଶାସ୍ତ୍ର ମିଳିନାହିଁ। ଏଇ ପ୍ରକାର ଦୁଃଖିତ ମଣିଷକୁ କେହି ବି ଦେଖିନାହାନ୍ତି। ସେଥିପାଇଁ ଯୀଶୁ କହୁଛନ୍ତି, ହେ ପିତା, ଏମାନେ କ'ଣ କରନ୍ତି କିଛି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଯୀଶୁ ଯାହା ଆଗରେ କହିଥିଲେ, ସେଇ ବାକ୍ୟଟି ଆଜି ଆମମାନଙ୍କ ପାଇଁ ଆଜି ସଫଳ ହେଇଛି। ତେବେ ଯୀଶୁଙ୍କର ପ୍ରତିରୂପ ଆମମାନଙ୍କୁ ଆବଶ୍ୟକ ଅଛି। ଆମମାନେ ସେଇ ପ୍ରକାର ଆଗକୁ ବଢ଼ିବାକୁ ପଡ଼ିବ। ମାତ୍ର ଯୀଶୁ ସେଇ ଆଦର୍ଶ ଦେଖାଇଛନ୍ତି। ସେ ଜଗତକୁ ଆସି ଯେତିକି ଦୁଃଖ ପାଇଛନ୍ତି, ଆଜି ଅଳ୍ପ କିଛିରେ ମଧ୍ୟ ଆପଣମାନଙ୍କୁ ଏହି ଜୀବନ୍ତ ଈଶ୍ୱରଙ୍କର ଦୁଃଖ ଭୋଗର ସାକ୍ଷ୍ୟ ପ୍ରକାଶ କରିଛି। ପ୍ରିୟ ପ୍ରଭୁଙ୍କର ସଦ୍ଭକ୍ତମାନେ, ଏଇ ବିଷୟକୁ ନେଇ ଆପଣମାନେ ଅଧିକ ମାତ୍ରାରେ ବୁଝିପାରିବେ। ଆଗାମୀ ଦିନମାନଙ୍କରେ ଆହୁରି ଅଧିକ ଯୀଶୁଙ୍କର ଦୁଃଖକୁ ବର୍ଣ୍ଣନା କରିପାରିବେ। କିନ୍ତୁ ମୁଁ ଅଳ୍ପ କିଛି କହି ଏଇ ଭିଡ଼ିଓକୁ ଆପଣମାନଙ୍କ ଦୃଷ୍ଟିରେ ଯାହା କଥା କହିଛି, ଆପଣମାନଙ୍କ ହୃଦୟ ଆଜି ନିଶ୍ଚୟ ପବିତ୍ର ଆତ୍ମାଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡ ହେବାକୁ ଯାଉଛି। ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ସକାଶେ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ଗ୍ରହଣ କରିଛନ୍ତି, ଆଜି ପ୍ରତ୍ୟେକଙ୍କ ହୃଦୟ ଏହି ଦୁଃଖ ଅନୁସାରେ ଖଣ୍ଡ ବିଖଣ୍ଡ ହୋଇ ଯୀଶୁଙ୍କ ପାଇଁ ଅନେକଙ୍କର ହୃଦୟ ତରଳି ଯାଉଛି। ପ୍ରିୟ ପ୍ରଭୁ ଆସନ୍ତୁ, ପ୍ରିୟ ପ୍ରଭୁଙ୍କର ଦାସମାନେ ଆସନ୍ତୁ, ଆମ୍ଭମାନଙ୍କ ପ୍ରତି ଆଜିର ଏଇ ଉପଦେଶ ଆମମାନଙ୍କର ସ୍ୱାର୍ଥ ପାଇଁ ହଉ, ଆମମାନଙ୍କର ଲାଭ ପାଇଁ ହଉ, ଆମମାନଙ୍କ ଜୀବନ ଯାତ୍ରାରେ ଆମମାନଙ୍କର ମୁକ୍ତି ପାଇଁ ହଉ, ପ୍ରଭୁ ଏଇ ଦୁଃଖ ଭୋଗ କରି ଆମମାନଙ୍କ ପାଇଁ ମୁକ୍ତି ସାଧନ କରି ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ଏଇଥିପାଇଁ ଆସନ୍ତୁ ପ୍ରିୟ ଭକ୍ତମାନେ, ପ୍ରଭୁଙ୍କ ନିକଟରେ ଏଇ ତାଙ୍କର ଗୁଣ ସକାଶେ, ଏଇ ତାଙ୍କର ଦୁଃଖ ସକାଶେ ନିଜକୁ ସମର୍ପିତ ହୋଇ ଯୀଶୁଙ୍କ ଠାରେ ପ୍ରାର୍ଥନା କରିବା ଓ ଯୀଶୁଙ୍କ ଦୁଃଖ ସୁଖର ସହଭାଗୀ ହେବା। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।